ମୁଁ ତ ଆପଣଙ୍କୁ ପାର୍ଟ 1 ଭିଡ଼ିଓରେ ଦେଖେଇଥିଲି ମେହେନ୍ଦୀର କିଛି ଭିଡ଼ିଓ। ଏଇଟା ହେଉଛି ପାର୍ଟ 2 ଭିଡ଼ିଓ ମୋର। ତ ଖୁବ୍ ମଜା ମସ୍ତି ଆମେ ମେହେନ୍ଦୀ ଫଙ୍କସନ୍ ସବୁ କରିଥିଲୁ। ତାଙ୍କ ଅଫିସଟା ଆମ ନଣନ୍ଦଙ୍କର ଆଉ ତାଙ୍କ ଫ୍ରେଣ୍ଡ ମାନେ ସୁଚି ଆଉ ଦୀପା ଶିପା ଲିଟିଲ୍ ସମସ୍ତେ ଆମେ ଏନ୍ଜୟ ଏଠି କରୁଥିଲୁ। ଏମିତି ଡ୍ୟାନ୍ସ କରୁଥିଲୁ ଏଠି ଧୂଳି ଉଡ଼ି ସାରିଲୁଣି ଏକାଥରେ। ତ ଯେମିତି ଲାଗୁଛି ଛାତ ହିଁ ଆମେ ଭାଙ୍ଗିଦେବୁ। ତ ଏଠି ଦେଖନ୍ତୁ କୁନି ହିରୋ ଆମର କେମିତି ଡ୍ୟାନ୍ସ କରୁଛି ସେ ଦେଖନ୍ତୁ। ସେ କାହା ଖାତିର କରେ ନା, ସିଏ ତା ଡ୍ୟାନ୍ସ ଭଲ ତ ସିଏ ଭଲ। ରାତି ଆସି 12ଟା ପରେ ହେଲେ କିନ୍ତୁ ଆମ ଡ୍ୟାନ୍ସ ହିଁ ଖତମ ହଉନି ଏଠି। ଦୁଃଖ ତ ଲାଗୁଛି ନଣନ୍ଦ ପଳେଇବେ, ଫିର୍ ବି ଆଉ କ'ଣ କରିବା କୁହନ୍ତୁ। ତ ଏଠି ଦେଖନ୍ତୁ ମେହେନ୍ଦୀ ଫଙ୍କସନ୍ ଆମର ରାତି 12ଟା ପରେ ବି ହେଲେ ଆମ ସରୁନି। ତାପରେ ଭୋକ ବି ଲାଗିଲାଣି ସମସ୍ତଙ୍କୁ ଏଠି, ତ କେହି ବି ଯାଉନାହାନ୍ତି ଖାଇବା ଡାକିଲେ ବି। ତ ଫାଇନାଲ ଆମେ ସବୁ ଯାଇଥିଲୁ ଖାଇବା ପାଇଁ। ଏଇଠି ସବୁ ଏଣ୍ଡ କରୁଛୁ ନାଚ ଗୀତ। ମୁଁ ତ ଆପଣଙ୍କୁ ଏଇଟା ଦେଖେଇଥିଲି ଭିଡ଼ିଓ କିଛି ମେହେନ୍ଦୀର। ତ ଆପଣଙ୍କୁ ମୁଁ ହଳଦୀର ବି ଭିଡ଼ିଓ ଆପଣମାନଙ୍କୁ ମ୍ୟାରେଜ୍ ବି ଦେଖେଇବି।